ମନ୍ କି ବାତ୍ ହେଉଛି ପ୍ରତ୍ୟେକଟି ମଣିଷର କଥା, କିଛି ସଂଘର୍ଷର ଘଟଣା, କିଛି ସଫଳତାର କାହାଣୀ। ଅକୁହା ଐତିହ୍ୟର ଭାଷା, ନୂଆ ଭାରତର ଆଶା, ପ୍ରତୀକ୍ଷା। ମାସର ଶେଷ ରବିବାର, ମଳୟଗିରିର ପାଦଦେଶରୁ ବିନ୍ଧ୍ୟଗିରିର ଉପତ୍ୟକା, ବ୍ରହ୍ମପୁତ୍ରର ଘାଟିରୁ ହିମାଳୟର ପର୍ବତମାଳା ଆରମ୍ଭ ହୁଏ ମନ୍ କି ବାତ୍ ପ୍ରଧାନମନ୍ତ୍ରୀ କେସାର। ଫେବୃଆରୀ 25 ତାରିଖ ରବିବାର ସକାଳ 11ଟାରେ ମନ୍ କି ବାତ୍ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ଚ୍ୟାନେଲରେ। ଏତଦ୍ବ୍ୟତୀତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆକାଶବାଣୀ ଓ ଦୂରଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲ ଏବଂ ପ୍ରସାର ଭାରତୀ ଆପ୍ ନ୍ୟୁଜ୍ ଅନ୍ ଏୟାର୍ରେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଉପଲବ୍ଧ ହେବ। ମନେ ରଖନ୍ତୁ, ଫେବୃଆରୀ 25 ତାରିଖ ରବିବାର ସକାଳ 11ଟା ମନ୍ କି ବାତ୍।